ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଟୁନା ଆପଣମାନଙ୍କୁ ସ୍ୱାଗତ କରୁଛି ଟୁନା ଇନଫୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍ ୟୁଆଇଡିଏଆଇ ତରଫରୁ ଆଧାର ମିତ୍ର ନାମରେ ଏକ ନୂଆ ଅପସନ୍ ଆଡ଼୍ ହୋଇସାରିଛି। ତେବେ କ'ଣ ସେହି ଆଧାର ମିତ୍ର? ଆଧାର ମିତ୍ର ଦ୍ୱାରା ଆପଣ କ'ଣ କ'ଣ ବେନିଫିଟ୍ ହେବ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ତା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଅଟନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଏଭଳି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତୁ ଆପଣମାନେ ଏଠାରେ ଦେଖିପାରୁଥିବେ, Ministry Electronics and IT Department ତରଫରୁ ଏକ ଟ୍ୱିଟ୍ ଆସିଛି। ଏଠାରେ ଲେଖା ଅଛି, "In order to further enhance residents' experience, UIDAI has also launched its new AI ML based chatbot Aadhaar Mitra having enhanced feature." ଏହାର ଅର୍ଥ ହେଉଛି, ଆଧାର ତରଫରୁ ଆଧାର ମିତ୍ର ନାମରେ ଏକ ସୁବିଧା ଆରମ୍ଭ ହୋଇଛି। ଏହା ହେଉଛି ଏକ ସମ୍ପୂର୍ଣ୍ଣ ଚାଟବୋର୍ଡ଼ ସୁବିଧା। ଏହାକୁ ଆମେ ଏକ ଚାଟବୋର୍ଡ଼ ବୋଲି ମଧ୍ୟ କହିପାରିବା। କେବଳ ଚାଟ୍ ମାଧ୍ୟମରେ ଆମର ଆଧାରକୁ ନେଇ ପ୍ରଶ୍ନ ରହିଛି, ତା'ର ଉତ୍ତର ଆମେ ଚାଟ୍ ମାଧ୍ୟମରେ ପାଇପାରିବା। ଏହି ଚାଟ୍ ଦ୍ୱାରା ଆପଣ ଆଧାରର ସୁବିଧା ପାଇପାରିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେମିତିକି ଆପଣ କିଛି ଆଧାରର ଅପଡ଼େଟ୍ କରିଛନ୍ତି, ତା'ର ଷ୍ଟାଟସ୍ ଆପଣ ଏହି ଚାଟ୍ ଜରିଆରେ ଟ୍ରାକ୍ କରିପାରିବେ କିମ୍ବା ପିଭିସି ଆଧାର କାର୍ଡ଼ର ଅର୍ଡ଼ର କରିଛନ୍ତି ଓ ତା'ର ଷ୍ଟାଟସ୍ ମଧ୍ୟ ଜାଣିପାରିବେ କିମ୍ବା ଆପଣ ନିକଟସ୍ଥ ଆଧାର କେନ୍ଦ୍ର ଖୋଜୁଛନ୍ତି, ଏହିସବୁ ଜିନିଷ ଆପଣ ଏହି ଆଧାର ମିତ୍ର ଦ୍ୱାରା କରିପାରିବେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଆଧାରର ଅଫିସିଆଲ ୱେବସାଇଟ୍କୁ ନେଇ ଯାଉଛି। ସେହି ୱେବସାଇଟ୍ରେ ମୁଁ ଜଣାଇବି ଯେ କିପରି ଆପଣ ଚାଟ୍ ଦ୍ୱାରା ଆଧାରର ସୁବିଧା ପାଇପାରିବେ। ତ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଏକ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ୟୁଆଇଡିଏଆଇ। ତାପରେ ପ୍ରଥମେ ଆସୁଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏଠି ପ୍ରଥମେ ଭାଷା ସିଲେକ୍ଟ କରି ତାପରେ ଆପଣ ପହଞ୍ଚିଯିବେ ଆଧାରର ୱେବସାଇଟ୍ର ହୋମ୍ ପେଜ୍ରେ। ଦେଖନ୍ତୁ, ଆଧାର ମିତ୍ର ଅପସନ୍ କିପରି ପାଇବେ? ଏଠି ଆପଣଙ୍କ ରାଇଟ୍ ସାଇଡ଼୍କୁ ଲକ୍ଷ୍ୟ କରନ୍ତୁ। ସେଠି ଲେଖା ହୋଇଛି ଆଧାର ମିତ୍ର। ସେଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଭଳି ଏକ ପେଜ୍ଟି ଆସିଯିବ। ଏଠାରେ ଲେଖା ହୋଇଛି, "Welcome to Aadhaar, I am your Aadhaar Mitra." ତା ଉପରେ ତଳେ ଥିବା ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କ ଆଧାର ସର୍ଭିସ୍ ଚାଟ୍ ମାଧ୍ୟମରେ ପାଇବେ, ଯେମିତିକି PVC status, e Aadhaar, lost Aadhaar status ଇତ୍ୟାଦି। ଏହିସବୁ ବେନିଫିଟ୍ ଚାଟ୍ ମାଧ୍ୟମରେ ପାଇପାରିବେ। ଯଦି ପିଭିସି ଆଧାର କାର୍ଡ଼ ଅର୍ଡ଼ର କରିଛନ୍ତି, ତାହେଲେ ପିଭିସି ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ପିଭିସି ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ଏମିତି ଏକ ଲେଖା ଆସିବ। ଏଥିରେ ଆପଣଙ୍କୁ ଏସ୍ଆର୍ଏନ୍ ନମ୍ବର ମାଗିବ। ଏସ୍ଆର୍ ନମ୍ବରଟି ଏଣ୍ଟର କରି ଯେତେବେଳେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ, ତାପରେ ଷ୍ଟାଟସ୍ ଦେଖିପାରିବେ। ଯଦି ଆପଣ ଲୋକେଟ୍ ପିଇସି ଉପରେ କ୍ଲିକ୍ କରିବେ, ସେମିତି ଆଉ ଏକ ଅପସନ୍ଟି ଆସିଯିବ, ସର୍ଚ୍ଚ ନିୟର ବାଇ ଏନରୋଲମେଣ୍ଟ ସେଣ୍ଟର। ତା ଉପରେ ଆପଣ ପିନ୍କୋଡ଼୍ ଦେଇ ଆପଣ ନିଜର ଏରିଆର ଏନରୋଲମେଣ୍ଟ ସେଣ୍ଟର ଜାଣିପାରିବେ। ଏଠି ଚାଟିଂ ମାଧ୍ୟମରେ ଆଧାରର ବିଭିନ୍ନ ସୁବିଧାର ଲାଭ ନେଇପାରିବେ। ଭାବୁଛି, ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ଆଧାର ମିତ୍ର ବାବଦରେ ପାଇଯାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।